ପୁରୁଣା ସମୟର କଥା। ଛୋଟ ଗାଁରେ ହରି ନାମରେ ଜଣେ ଚାଷୀ ରହୁଥିଲା। ହରି ବହୁତ ପରିଶ୍ରମୀ ଓ ମେହନତି ଥିଲା। ତାଙ୍କର ଜଣେ ପୁଅ ଥିଲା, ନାମ ତାର ମୋହନ। ହରି ନିଜ କ୍ଷେତରେ କାମ କରି ଓ ପରିଶ୍ରମ କରି ନିଜ ପରିବାରକୁ ସୁଖରେ ରଖିଥିଲା। କିନ୍ତୁ ମୋହନ ତା ପିତାଙ୍କ ପରି କ୍ଷେତରେ ପରିଶ୍ରମ କରିବାକୁ ଚାହୁଁନଥିଲା। ସେ ଆରାମରେ ଜୀବନ ବିତେଇବାକୁ ଚାହୁଁଥିଲା। ଗୋଟିଏ ଦିନ ହରି ଅନୁଭବ କଲା ଯେ ସେ ବୁଢ଼ା ହେଇଯାଉଛି ଓ ପୂର୍ବ ପରି ଭାର ଉଠେଇ ପାରୁନି କି କ୍ଷେତରେ ମଧ୍ୟ କାମ କରିପାରୁନି। ସେ ମୋହନକୁ କ୍ଷେତରେ ଦାୟିତ୍ୱ ଦେବାକୁ ସ୍ଥିର କଲା। କିନ୍ତୁ ମୋହନକୁ ଚାଷବାସ ବିଷୟରେ କିଛି ଜ୍ଞାନ ନଥିଲା। ସେ ଚାଷ କାମ କରିବାକୁ ଅସ୍ୱୀକାର କଲା। ସେ କହିଲା, ବାପା, ମୁଁ ଏପରି କଷ୍ଟକର କାମ କରିବାକୁ ଚାହେଁନି। ଏହା ମୋ ଦ୍ୱାରା ହେଇପାରିବନି। ଏହା ଶୁଣି ହରି ଭାବିଲା ଯେ ସେ ତାଙ୍କ ପୁଅକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ସେ ମୋହନକୁ କ୍ଷେତରେ ଥିବା ଗୋଟେ ପୁରୁଣା ଶଗଡ଼ ଗାଡ଼ି ପାଖକୁ ଡାକିଲେ ଓ କହିଲେ, ଦେଖ ପୁଅ, ଏଇ ଗାଡ଼ି ଚଲେଇବା ସହଜ ନୁହେଁ। କାରଣ ଏହାର ଚକାଗୁଡ଼ିକ ପୁରୁଣା ହେଇଯାଇଛି ଏବଂ ଏହା ଚଲେଇବାରେ ଅସୁବିଧା ହେଉଛି। ଶଗଡ଼ ଗାଡ଼ିର ଚକାଗୁଡ଼ିକ ଠିକ୍ କରିବା ପାଇଁ ହରି ମୋହନକୁ କହିଲା। ହରି ମୋହନକୁ କହିଲା, ତୁ ଏହି ଗାଡ଼ିର ଚକାଗୁଡ଼ିକୁ ବଦଳାଇ ଦେ ଏବଂ ତାପରେ ଏହାକୁ ଚଲେଇବାକୁ ଚେଷ୍ଟା କର। ମୋହନ ଚକ ବଦଳାଇବାର କାମ ଆରମ୍ଭ କଲା। ସେଥିରେ ତାକୁ ବହୁତ କଷ୍ଟ ହେଲା। ତାର ହାତ ଖଣ୍ଡିଆ ହେଇଗଲା। ଖରାରେ ବହୁତ ପରିଶ୍ରମ କରିଲା, କିନ୍ତୁ ସେ ହାର ମାନିଲାନି। ଶେଷରେ ସେ ଚକାଗୁଡ଼ିକୁ ଠିକ୍ କରିଦେଲା ଏବଂ ଶଗଡ଼ ଗାଡ଼ି ଚାଲିବାରେ ଲାଗିଲା। ଦେଖି ହରି ମୋହନକୁ ବୁଝାଇ କହିଲା, ଦେଖ ବାବା, ଏଇ ଶଗଡ଼ ଗାଡ଼ିଟା ଆମର ଚାଷଭୂମି ପରି। ଯଦି ଆମେ ଏହାକୁ ଠିକ୍ ଭାବରେ ନ ଦେଖିବା ଏବଂ ପରିଶ୍ରମ ନ କରିବା, ତେବେ ଏହା ଚାଲିବ ନାହିଁ। କିନ୍ତୁ ଯେତେବେଳେ ତୁ ଚେଷ୍ଟା କଲୁ ଓ ପରିଶ୍ରମ କଲୁ, ସେତେବେଳେ ତୁ ଏହି ଶଗଡ଼ ଗାଡ଼ିକୁ ଚାଲୁ କରିବାରେ ସଫଳ ହେଲୁ। ମୋହନ ନିଜ ପିତାଙ୍କ କଥା ବୁଝିଲା ଓ ସେହିଦିନ ଚାଷ କାମକୁ ଗୁରୁତ୍ୱ ଦେଲା। ସେ ପ୍ରୟାସ କରିବା ଆରମ୍ଭ କଲା ଏବଂ ଦିନକୁ ଦିନ ଚାଷ କରିବାରେ ସଫଳ ହେଲା। ସେ ନିଜ ପିତାଙ୍କ ପଥେ ପଥେ ଚାଲିବାକୁ ଲାଗିଲା ଏବଂ ଧୀରେ ଧୀରେ ମୋହନର ଜୀବନ ପରିବର୍ତ୍ତନ ହୋଇଗଲା। ଏହି କାହାଣୀରେ ଜଣେ ଚାଷୀ ତାଙ୍କ ପୁଅକୁ ପରିଶ୍ରମର ଗୁରୁତ୍ୱ ବୁଝାଇଥାନ୍ତି। ଚାଷୀ ହରି ତାଙ୍କ ପୁଅ ମୋହନକୁ ଶିଖାଇଲେ ଯେ ପରିଶ୍ରମ ଓ ଚେଷ୍ଟା ବିନା ଜୀବନରେ ସଫଳତା ମିଳିପାରେ ନାହିଁ। ଏହି କାହାଣୀ ଏହି କଥାକୁ ଜୋର ଦେଇ କହେ ଯେ ଜୀବନରେ କଷ୍ଟର ସମ୍ମୁଖୀନ ହେଇ ପରିଶ୍ରମ କଲେ ଆମେ ଆମ ଲକ୍ଷ୍ୟକୁ ସାଧନ କରିପାରିବା।